ନମସ୍କାର, ଖବର ବିଷମକଟକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧାନ ପୋଡ଼ି ଘଟଣାରେ ଚାଷୀଙ୍କୁ ଭେଟିଲେ ଜିଲ୍ଲା ବିଜେପି ଟିମ୍। ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମର ଚାଷୀ ନୀଳାମ୍ବର ପଦକାଙ୍କୁ ଭେଟିଛନ୍ତି ବିଜେପି ଟିମ୍। ଗତ ବୁଧବାର ଦିନ ଦ୍ୱିପ୍ରହରରେ ଜଣେ ଦୁର୍ବୃତ୍ତ ତାଙ୍କ ଧାନ ଗଦାକୁ ନିଆଁ ଲଗାଇଥିବା ନେଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଚାଷୀ। ପ୍ରଥମେ ବିଷମକଟକ ବିଧାୟକ ନୀଳମାଧବ ହିକକା ଉକ୍ତ ଚାଷୀଙ୍କୁ ଭେଟିବା ପରେ ଗତକାଲି ରାଜ୍ୟରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଗସ୍ତ କରି ପୋଡ଼ିଯାଇଥିବା ଧାନଗଦା ପରିଦର୍ଶନ କରିଥିଲେ। ଆଜି ପୁଣି ବିଜେପିର ଜିଲ୍ଲା ଟିମ୍ ଉକ୍ତ ସ୍ଥାନକୁ ଗସ୍ତ କରି ଚାଷୀଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଚାଷୀଙ୍କ କ୍ଷତିପୂରଣ ପାଇଁ ସରକାରଙ୍କ ରେଡକ୍ରସ ପାଣ୍ଠିରୁ ଉକ୍ତ ଚାଷୀଙ୍କୁ ସହାୟତା ଦେବା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି ବିଜେପି ସଭାପତି ଶ୍ରୀ ପଟ୍ଟନାୟକ। ଅନ୍ୟ କ୍ଷେତ୍ରରେ ଉକ୍ତ ଚାଷୀଙ୍କୁ ସହଯୋଗ କରିବା ପାଇଁ ବିଷମକଟକ ବିଡିଓ ସଦାଶିବ ନାୟକଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ତାଙ୍କୁ ଟିକେ ଆର୍ଥିକ ସହାୟତା କେମିତି କରିହବ ବୋଲି ମୁଁ ଆପଣଙ୍କୁ ଫୋନ କଲି। କିଛି ହେଲେ ବି କରନ୍ତୁ, ହେଲା? ହଁ, ମୁଁ କଲେକ୍ଟରଙ୍କୁ କହିଦେବି। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା କରିବା କଥା ମୁଁ କରେଇଦେବି। ଆପଣ ଏଠୁ ଟିକେ ତାଙ୍କର ନାଁ ଫାଁ ସବୁ ଦେଇକି ଆପଣ ତାଙ୍କର ଦରଖାସ୍ତକୁ ପଠାନ୍ତୁ। ଶ୍ରୀ ପଟ୍ଟନାୟକଙ୍କ ସହ ବିଜେପିର ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ, ଦୁର୍ଯ୍ୟୋଧନ ପାଳ, ଟୁଟୁ ଦାସ, ଉମେଶ ଖୋସଲା, ଗୌତମ ଉଲକାଙ୍କ ସମେତ ଅନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।